ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ FA3ର ଥାର୍ଡ଼ ଲାଙ୍ଗୁଏଜ୍ ଏଗ୍ରିକଲଚର୍ର ଭୋକେସନାଲ୍ ଏଗ୍ରିକଲଚର୍ର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି କୋଶ୍ଚିନ୍ ଉସ୍ତାରୁ ଆସିଛି। ସେ କୋଶ୍ଚିନ୍ ଡିସ୍କସନ୍ କରିବା, ଫୁଲ୍ ମାର୍କ 20 ମାର୍କ ଅଛି, ସେଇଥିରୁ ଆମେ କୋଶ୍ଚିନ୍ କ'ଣ କ'ଣ କୋଶ୍ଚିନ୍ ଆସିଛି ଆମେ ଟିକିଏ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ପିଲାମାନେ, କ'ଣ ଦେଇଛି ନା, ଗ୍ରୀଷ୍ମ ଋତୁରେ ପନିପରିବା ଚାଷ ପାଇଁ -10 ଡିଗ୍ରୀ ଫାରେନହାଇଟ୍ ଆବଶ୍ୟକ। କେତେ ଦରକାର ପିଲାମାନେ? ଗ୍ରୀଷ୍ମ ଋତୁରେ ପନିପରିବା ଚାଷ ପାଇଁ 70 ଡିଗ୍ରୀ ଫାରେନହାଇଟ୍ରୁ କେତେ ଦରକାର? 80 ଡିଗ୍ରୀ ଫାରେନହାଇଟ୍ ଦରକାର ହେଲା। ତାହେଲେ ଏଇଟା କେତେ ଆନ୍ସର୍ ହେବ? 70 ଡିଗ୍ରୀ ଫାରେନହାଇଟ୍ ରୁ 80 ଡିଗ୍ରୀ ଫାରେନହାଇଟ୍। ତାପରେ ନେକ୍ସଟ ଦେଖିବା କ'ଣ ଅଛି, ଟମାଟୋ ଚାଷ ପାଇଁ ସର୍ବନିମ୍ନ 10 ଡିଗ୍ରୀ ତାପମାତ୍ରା ଆବଶ୍ୟକ। ଟମାଟୋ ଚାଷ ପାଇଁ ସର୍ବନିମ୍ନ କେତେ ଦରକାର ନା, 50 ଡିଗ୍ରୀ ଫାରେନହାଇଟ୍ ଦରକାର। କେତେ? 50 ଡିଗ୍ରୀ ଫାରେନହାଇଟ୍ ଦରକାର ସର୍ବନିମ୍ନ। ଯଦି ପଚାରିବ ଅନୁକୂଳ ନା ଅଧିକ ନା କମ୍, କେତେ ଦରକାର ନା 85 ଡିଗ୍ରୀ ଫାରେନହାଇଟ୍ ଦରକାର। ଯଦି କହିବ ସର୍ବାଧିକ, ଯଦି ପଚାରିବ ଟମାଟୋ ଚାଷ ପାଇଁ ସର୍ବାଧିକ କେତେ ଡିଗ୍ରୀ ତାପମାତ୍ରା ଦରକାର ଫାରେନହାଇଟ୍ରେ, 95 ଡିଗ୍ରୀ ଫାରେନହାଇଟ୍ ଆବଶ୍ୟକ ହୁଏ ହେଲା। ଯଦି ଯେହେତୁ ଏଇଟା ଆନ୍ସର୍ କ'ଣ ହେବ ନା, ଯେହେତୁ ଇଏ ପଚାରିଛି ସର୍ବନିମ୍ନ, ତାହେଲେ ହେବ 50 ଡିଗ୍ରୀ ଫାରେନହାଇଟ୍ ଆବଶ୍ୟକ। ତାପରେ କ'ଣ ଦେଇଛି, ଡ୍ୟାସ୍ ପୋକ ଉଭୟ ପୂର୍ଣ୍ଣାଙ୍ଗ ଭୃଙ୍ଗ ଅବସ୍ଥାରେ କ୍ଷତିକାରକ ଅଟେ। ତ ମୁଁ କହିଥିଲି ବାଇଗଣରେ ଲାଗୁଛି କେଉଁ ପୋକ ନା, ବିଲାତି ବାଇଗଣ ଲାଗୁଛି କାଙ୍କିଡ଼ିଆ ପୋକ। କାଙ୍କିଡ଼ିଆ ପୋକ କ'ଣ କରେ, ତମ ଯେଉଁ ପତ୍ର ଅଛି, ପତ୍ରର କ'ଣ କରେ, ଏଇ ଯେଉଁ ସବୁଜ ଅଂଶ ଗୁଡ଼ିକ କୋରି କରି ଖାଇଦିଏ। ଫଳରେ କ'ଣ ହୁଏ, ଏଇଟା ଜାଲିକା ଭଳି ହେଇଯାଏ ହେଲା କି। ଜାଲିକା ଭଳି ହେଇଗଲା ପରେ ଆଉ ପତ୍ର ଆଉ ଖାଦ୍ୟ ପ୍ରସ୍ତୁତି କରିପାରେ ନାହିଁ। ତାହେଲେ ଏଇଟା କ'ଣ ହେବ, ଆନ୍ସର୍ ହେବ କାଙ୍କିଡ଼ିଆ ପୋକ ହେବ କ'ଣ, ତାର ଆନ୍ସର୍ ଉଭୟ ପୂର୍ଣ୍ଣାଙ୍ଗ ଓ ଭୃଙ୍ଗ ଅବସ୍ଥାରେ କ୍ଷତିକାରକ ଅଟେ। ତାପରେ ପିଲାମାନେ କ'ଣ ଦେଇଛି କୋଶ୍ଚିନ୍, ଡ୍ୟାସ୍ ପୋକ ଗୁଡ଼ିକ ପତ୍ରରୁ ରସ ଶୋଷି ଖାଇଥାନ୍ତି। ତ ଏଇଟା ସବୁବେଳେ ମନେ ରଖିବ ପିଲାମାନେ, ଯେଉଁ ପୋକ ଗୁଡ଼ିକ ମୁଖ୍ୟ କାମ କ'ଣ କରିବ, ପତ୍ରର ସବୁଜ ଅଂଶ କରି ଖାଇବ, ନହେଲେ ଶୋଷିକି ଖାଇବ, ନହେଲେ ଡାଳକୁ କଣା କରିକି ଫଳକୁ ନଷ୍ଟ କରିବ, ଡାଳକୁ ନଷ୍ଟ କରିବ। ତାହେଲେ ଡ୍ୟାସ୍ ପୋକ ଗୁଡ଼ିକ ପତ୍ରରୁ ରସ ଶୋଷି ଖାଇଥାନ୍ତି, ଏଇଟା କ'ଣ ହେବ, ପତ୍ର ଡିଆଁ ପୋକ କ'ଣ କରୁଛି ନା, ପତ୍ର ଗୁଡ଼ିକ ଶୋଷି ଖାଇଥାନ୍ତି। ନହେଲେ ଆଉ କ'ଣ ଲେଖିପାରିବ ନା, ଶୋଷକ କୀଟ ଏଇଟା କିନ୍ତୁ ଆନ୍ସର୍ ହେବ କ'ଣ, ଯେତିକି ଶୋଷକ ଜାତୀୟ କୀଟ ଅଛି ସବୁ କ'ଣ ହେବ ନା, ପତ୍ରକୁ ଶୋଷିକି ଖାଇଥାନ୍ତି। ଏଇଟା ହେବ ଆନ୍ସର୍ କ'ଣ ହେବ, ପତ୍ର ଡିଆଁ ପୋକ। ତାପରେ କ'ଣ ଦେଇଛି, ପୋକ ଆକ୍ରମଣ ଯୋଗୁଁ ଡ୍ୟାସ୍ ଶତକଡ଼ା ଜମିରେ ଫସଲ ନଷ୍ଟ ହୋଇଥାଏ। ପିଲାମାନେ ପୋକ, ଏଇଟା ଲାଷ୍ଟକୁ ଅଛି, ଯାଇକି ଲାଷ୍ଟ Unit 3ର ଲାଷ୍ଟ ପେଜ୍ରେ ଅଛି, ପୋକ ଆକ୍ରମଣ ଯୋଗୁଁ ଆମର ଶତକଡ଼ା 30% କ'ଣ ହେଉଛି, ଜମିରେ ନଷ୍ଟ ହେଉଛି। ଆଉ ଯଦି ପଚାରିବ ଗୋଦାମ ଘରେ କେତେ ନଷ୍ଟ ହେଉଛି ନା, 10% ଫସଲ ଜମିରେ ଗୋଦାମ ଘରେ ନଷ୍ଟ ହେଉଛି। ତାହେଲେ ଆନ୍ସର୍ ଏଇଟା କ'ଣ ହେବ ପିଲାମାନେ, 30%। ପୋକ ଆକ୍ରମଣ ଯୋଗୁଁ 30% ଜମିରେ ଆମର ଫସଲ ନଷ୍ଟ ହୋଇଥାଏ। ତାପରେ ଦେଇଛି ପିଲାମାନେ, ଏଇଟା ହେଲା କ'ଣ ନା, ପିରିଓଡ଼ିକ୍ ଟେଷ୍ଟ ହେଲା। ତାପରେ ହେଇଛି ମଲ୍ଟିପୁଲ୍ ଆସେସମେଣ୍ଟରେ କ'ଣ ଦେଇଛି, ଆଳୁ ଫସଲରେ ଧବଳ ଭୃଙ୍ଗ କ'ଣ କ୍ଷତି କରିଥାଏ ହେଲା, ଆଳୁ ଫସଲରେ ଧବଳ ଭୃଙ୍ଗ କ'ଣ କ୍ଷତି କରିଥାଏ। 2 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା, କୀଟନାଶକ ଔଷଧ କାହାକୁ କୁହାଯାଏ। ତାପରେ ଦେଇଛି କ'ଣ ପିଲାମାନେ,
ଫେରମୋନ ଯନ୍ତାର କାର୍ଯ୍ୟ କ'ଣ, ତାପରେ ଦେଇଛି ଅନ୍ତଃଫସଲ କାହାକୁ କୁହାଯାଏ, ତାପରେ ଦେଇଛି ବାଇଗଣର ଝାଉଁଳା ରୋଗ ପାଇଁ ଦୁଇଟି ସହନଶୀଳ କିସମର ନାମ ଲେଖ। ତାର ଆନ୍ସର ଗୁଡ଼ା ଆମେ ଦେଖିବା କ'ଣ କ'ଣ ଆନ୍ସର ହେବ ଦେଖ ପିଲାମାନେ। ଫାର୍ଷ୍ଟ ଦେଇଛି ଧବଳ ଭୃଙ୍ଗ, ଆଳୁରେ ଦେଖାଯାଉଥିବା କ'ଣ କୋଶ୍ଚିନ୍ ଅଛି ନା, ଆଳୁ ଫସଲରେ ଧବଳ ଭୃଙ୍ଗ କି କ୍ଷତି କରିଥାଏ, ଗୋଟେ ଗୋଟେ ଲାଇନ୍ ଲେଖା ହେବ, ବେଶୀ କିଛି ଇଏ ନାହିଁ। ପିଲାମାନେ ଦେଖ, ଏଇଟା ହେଉଛି ପିଲାମାନେ ଧବଳ ଭୃଙ୍ଗ କୁହାଯାଉଛି, ଆର ଆକାର ଇଂରାଜୀ ଅକ୍ଷର ସି ପରି ହୋଇଥାଏ। ଏମାନେ କ'ଣ କରନ୍ତି, ଆଳୁ ଫସଲର ଧବଳ ଭୃଙ୍ଗ କ'ଣ କରେ ନା, ପ୍ରାଥମିକ ଅବସ୍ଥାରେ ଚେରକୁ ଖାଇଥାନ୍ତି। ଆଳୁ ଫସଲରେ ଏଇଟା ମୁଖ୍ୟତଃ ଆଳୁ ଫସଲ ଲାଗେ, ଇଏ କ'ଣ କରନ୍ତି, ମାଟି ତଳେ ଯେଉଁ ଆଳୁ ଥାଏ ତାକୁ କ'ଣ କରନ୍ତି, କୋରିକି ଖାଇଦେଇଥାନ୍ତି। ଆଳୁ ଯେଉଁ ଥାଏ ତାକୁ, ମାଟି ତଳେ ଯେଉଁ ଆଳୁ ରହୁଛି ତାକୁ କ'ଣ କରିବ, କୋରିକି କଣା କରିକି ଖାଇଥାଏ। ହେଲା କି, ସେ ପଚାରିଛି କ'ଣ କ୍ଷତି କରୁଛି, ତୁମେ ଲେଖିବ ଯେ ଏମାନେ ଧବଳ ଭୃଙ୍ଗ ପ୍ରାଥମିକ ଅବସ୍ଥାରେ ଚେରକୁ ଖାଇଥାନ୍ତି, ତାପରେ କ'ଣ କରନ୍ତି, ମାଟି ତଳେ ଯେଉଁ ଆଳୁ ହେଲା ପରେ ଆଳୁକୁ କ'ଣ କରନ୍ତି, କୋରିକି ଖାଇଥାନ୍ତି। ଏଇଟା ତାର ଆନ୍ସର ଲେଖିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ, କୀଟନାଶକ ଔଷଧ କାହାକୁ କୁହାଯାଏ। ପିଲାମାନେ କୀଟନାଶକ ଔଷଧ କାହାକୁ କୁହାଯାଏ, ଫସଲରେ ଥିବା ଅନିଷ୍ଟକାରୀ ଜୀବ ଓ କୀଟପତଙ୍ଗକୁ ଦମନ କରିବା ପାଇଁ ବ୍ୟବହାର ହେଉଥିବା ରାସାୟନିକ ପଦାର୍ଥକୁ କୀଟନାଶକ ଔଷଧ କୁହାଯାଏ। ପିଲାମାନେ ଆମେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଫସଲ ଲାଗୁଛି, ଯେମିତି କାଙ୍କିଡ଼ିଆ ପୋକ ଲାଗୁଛି, ପତ୍ରଡିଆଁ ପୋକ ଲାଗୁଛି, ଫଳବିନ୍ଧା ପୋକ ଲାଗୁଛି, ଏସବୁକୁ ଯଦି ଆମେ ଦମନ କରିବା ପାଇଁ ରାସାୟନିକ ପଦାର୍ଥ ବ୍ୟବହାର କରୁଛେ, ତାହେଲେ ଏଇ ଯେଉଁ ରାସାୟନିକ ପଦାର୍ଥ ଯେଉଁ ବ୍ୟବହାର କରୁଛେ, ସେ କହିଲା ଯେ ଫସଲରେ ଥିବା ଅନିଷ୍ଟକାରୀ କୀଟ ଏମାନେ କ'ଣ କରନ୍ତି, ଫସଲ ନଷ୍ଟ କରିଦିଅନ୍ତି, ଫଳରେ ଆଉ ଫସଲ ଆଉ ଅମଳ ଭଲ ହୋଇପାରେ ନାହିଁ, ସେମାନଙ୍କୁ ଦମନ କରିବାକୁ ପଡ଼ିବ। ତାହେଲେ ଦମନ କରିବାକୁ ହେଲେ ଆମେ ବିଭିନ୍ନ କୀଟନାଶକ ଔଷଧ ବ୍ୟବହାର କରିବା ବା ରାସାୟନିକ ପଦାର୍ଥ ବ୍ୟବହାର କରିବା, ତାହାକୁ କ'ଣ କୁହାଯିବ ନା କୀଟନାଶକ ଔଷଧ କୁହାଯାଏ। ତାପରେ ପିଲାମାନେ କ'ଣ ଦେଇଛି, ଫେରମୋନ ଯନ୍ତ୍ରର କାର୍ଯ୍ୟ କ'ଣ, ଦେଖ ପିଲାମାନେ ଫେରମୋନ ଯନ୍ତ୍ରର କାର୍ଯ୍ୟ କ'ଣ, ଗୋଟିଏ ଏକ ମାର୍କିଆ ଦେଇଛି, ଆମେ ବେଶୀ କିଛି ଲେଖିବା ଦରକାର ନାହିଁ, ଲେଖିବା ଫେରମୋନ ଯନ୍ତ୍ର ବ୍ୟବହାର କରାଯାଇ ଧାନ ଓ ମକାର କେଉଁ ପୋକ ନା କାଣ୍ଡବିନ୍ଧା ପୋକ, ବୁଟ ମଟର ଟମାଟୋ ଆଉ କପାର ବିନ୍ଧା ପୋକ, ମକା ମୁଗ ଆଳୁ ପନିପରିବାର କତକୀଟ ଭେଣ୍ଡି ପୋକ ଫଳବିନ୍ଧା ମାଛି ପୋକ ଗୁଡ଼ିକ ନିୟନ୍ତ୍ରଣ କରାଯାଇପାରୁଛି। ତାହେଲେ ପିଲାମାନେ ଫେରମୋନ ଯନ୍ତ୍ର ଦ୍ୱାରା ଆମର କ'ଣ ହେଉଛି ନା, ଧାନ ଓ ମକାର କାଣ୍ଡବିନ୍ଧା ପୋକ ଇଏ କରାଯାଉଛି, ଆଉ କ'ଣ ହେଉଛି ନା ଭେଣ୍ଡି ପୋକର ଫଳବିନ୍ଧା ମାଛି ପୋକ ଗୁଡ଼ିକ ଆମେ ଦମନ କରିପାରୁଛେ। ତାହେଲେ ଦେଖିବା ଚିତ୍ରଟା କେମିତି ଦେଖିବାକୁ, ଏଇଟା ହେଉଛି ପିଲାମାନେ ଫେରମୋନ ଯନ୍ତ୍ର। ଏଇ ଫେରମୋନ ଯନ୍ତ୍ରରେ ଏଇଠି କ'ଣ ହୋଇଥାଏ ନା, ଆମର କୃତ୍ରିମ ଉପାୟରେ ଫେରମୋନ ଆସୁଛି ଯେଉଁଟାକୁ ଲଗାଯାଇଥାଏ, ଏହାଫଳରେ କ'ଣ ହେଉଛି ନା ପୁରୁଷ ପୋକ ଗୁଡ଼ିକ ଆଟ୍ରାକ୍ଟ ହୋଇକି ଆ ଭିତରକୁ ଆସିଥାନ୍ତି। ହେଲା କି, ଏଇ ଯେଉଁ ପୋକ ଗୁଡ଼ିକ ଏଇଠି ସବୁ ଆସିକି ରହିଥାନ୍ତି, ଆଉ ବାହାରକୁ ସେମାନେ ଯାଇପାରନ୍ତି ନାହିଁ, ଫଳରେ ଏଇ ଯେଉଁ ଏରିଆରେ ଏଇ ଯେଉଁ ଚାଷ ହେଉଛି ଏତିକି ଯେଉଁ ଜାଗାରେ ପୁରୁଷ କୀଟମାନଙ୍କର ସଂଖ୍ୟା କମ୍ ହୋଇଗଲା, ଫଳରେ ଆମର କିଛି ମାତ୍ରାରେ ଆମେ ତାକୁ ଦମନ କରିପାରିବା। ଏଇଟା ହେଉଛି ଫେରମୋନ ଯନ୍ତ୍ରର କାର୍ଯ୍ୟ, ଯେ ଫେରମୋନ ଯନ୍ତ୍ର କରି ଏଇ ପୋକ ଗୁଡ଼ାକୁ ଆମେ ଦମନ କରିପାରୁଛେ। ନେକ୍ସଟ କ'ଣ ଦେଇଛି ପିଲାମାନେ, ଅନ୍ତଃଫସଲ ବା ଇଣ୍ଟରକ୍ରପ୍ କୁହାଯାଉଛି। ଏଇଟା କ'ଣ ହେଲା ନା, ଏଠାରେ ଗୋଟିଏ ଗଛରୁ ଆଉ ଗୋଟିଏ ଗଛ ମଧ୍ୟରେ ଥିବା ସ୍ଥାନରେ ଅଳ୍ପ ସମୟ ପାଇଁ ଏକ ଭିନ୍ନ ଫସଲ ଲଗାଯାଇଥାଏ, ଯାହାଫଳରେ ତୃଣକ ଉଠିନଥାଏ ଓ ରୋଗ ପୋକ ଆକ୍ରମଣ ସମ୍ଭାବନା କମ୍ ହୋଇଥାଏ। ସେ କହିବାର ମାନେ ହେଉଛି, ଇଏ ଗୋଟେ ଫସଲ ଲଗେଇଛ, ଇଏ ଗୋଟେ ଫସଲ ଲଗେଇଛ, ଏଇ ଯେଉଁ ଫସଲ ମଝିରେ ଯେଉଁ ଜାଗା ରହିଲା ଏଥିରେ କ'ଣ କରିବା, ମନେକର ଏ ଫସଲ ତାର ମନେକର ଅମଳ ହେବାକୁ 60 ଦିନ ଲାଗୁଛି, ଇଏ ମଧ୍ୟ 60 ଦିନ ଲାଗୁଛି, ଏଇ ଯେଉଁ 60 ଦିନ ମଧ୍ୟରେ ଏଇ ଯେଉଁ ଏରିଆ ରହିଲା ଏଇଟା ତ କିଛି ବ୍ୟବହାର ହେଲା ନାହିଁ, ଆମେ ଏମିତି କ'ଣ ନେବା ଯେ ଗୋଟିଏ ଫସଲ ଯେଉଁଟାକି ଆମକୁ କମ୍ ଦିନରେ ଅମଳ ମଧ୍ୟ ଦେଇପାରିବ। ହେଲା କି, ଫଳରେ କ'ଣ ହେଲା ନା, ଏଇ ଜାଗାର ମଧ୍ୟ ବ୍ୟବହାର ହେଲା, ଆଉ କ'ଣ ହେଲା ନା, ଏଠି ତୃଣକ ଆଉ କିଛି ଉଠିଲାନି, ଫଳରେ ଏଠି ରୋଗ ପୋକ ମଧ୍ୟ ସମ୍ଭାବନା କମ୍ ହେଲା। ହେଲା କି ପିଲାମାନେ, ଏଇଟା କୁହାଯିବ ଅନ୍ତଃଫସଲ। ଦେଖ ଅନ୍ତଃଫସଲ କେମିତିଆ ଦେଖା, ଦେଖ ପିଲାମାନେ, ଏଇଟା ଗୋଟିଏ ପ୍ରକାର ଫସଲ, ଇଏ ଗୋଟେ ପ୍ରକାର ଫସଲ, ୟା ଭିତରେ କ'ଣ କଲେ ଆମେ ଅନ୍ୟ ଏକ ଫସଲ ନେଲେ, ଏଇ ଯେଉଁ ପ୍ରକାର ଫସଲ ହେଲା ଏଇଟାକୁ କ'ଣ କୁହାଯିବ ପିଲାମାନେ, ଅନ୍ତଃଫସଲ କୁହାଯିବ। ତାପରେ ଦେଇଛି ପିଲାମାନେ ଯେ ବାଇଗଣର ଝାଉଁଳା ରୋଗ ସହନଶୀଳ କିସମ, ସେ କହିଛି ବାଇଗଣ ଯେଉଁ ଚାଷ କରୁଛେ ଆମେ,
ସେଥିରେ ଯଦି ଝାଉଁଳା ରୋଗ ହୁଏ ଆମେ ଏମିତିଆ କେଉଁ କିସମ ନେବା ଯେଉଁଟାକି ସିଏ ସେଇ ରୋଗକୁ ସହନ କରିପାରିବ? କ'ଣ ଗୋଟେ ହେଲା ଉତ୍କଳ ତାରିଣୀ, ଉତ୍କଳ ମାଧୁରୀ, ଏଇ ଦୁଇଟା ହେଉଛି କ'ଣ ତାର ଆନ୍ସର ହେବ। ବାଇଗଣର ସହନଶୀଳ କିସମ ଦୁଇଟା ହେଉଛି ଝାଉଁଳା ରୋଗର ଦୁଇଟା ରୋଗ ହେଉଛି ଉତ୍କଳ ତାରିଣୀ, ଉତ୍କଳ ମାଧୁରୀ। ଆମେ ଏବେ ଦେଖିବା କ'ଣ ଆଉ କ'ଣ କ୍ୱେଶ୍ଚିନ୍ ବାକି ରହିଲା। ଆଉ ରହିଲା ଆମର ହଁ ବାଇଗଣର ଝାଉଁଳା ରୋଗ ଗଲା, ଅନ୍ତ ଫସଲ କାହା କୁହାଯାଏ ଗଲା, ଆଉ ରହିଲା ଫେରମ ଜନ୍ତାର କାର୍ଯ୍ୟ ମଧ୍ୟ ଗଲା, ଆଉ କୀଟନାଶକ ଔଷଧ କାହା କୁହାଯାଏ ଗଲା, ତାପରେ ଆଳୁ ଫସଲ ଧବଳ ଭଙ୍ଗ ମଧ୍ୟ ଗଲା। ତାପରେ ଆଉ କ'ଣ ଦେଇଛି ପୋର୍ଟଫୋଲିଓ, ତମେ ଯେଉଁ ଡ୍ରଇଂ ସିଟ୍ରେ କ'ଣ କରିବ, ଚିତ୍ର କେଉଁ ଚିତ୍ର କରିବ, ଦେଇଛି ପନିପରିବା ଫସଲ ଦେଖାଯାଉଥିବା ପୋକ ଗୁଡ଼ିକର ଚିତ୍ର ଅଙ୍କନ କର। ଯାହାର ଯେଉଁ ପୋକ ଗୁଡ଼ିକ ଦିଆଯିବ, କାଙ୍କିଡ଼ିଆ ପୋକ କି କାହାକୁ ପତ୍ରଡିଆ ପୋକ, ସେଇ ଅନୁସାରେ କରିବ। କିମ୍ବା ଆଉ କ'ଣ କରିବାର, ପନିପରିବାର ଦେଖାଯାଉଥିବା ରୋଗ ପୋକ ଆକ୍ରାନ୍ତ ପତ୍ର ଗୁଡ଼ିକ ସଂଗ୍ରହ କରି ଚାର୍ଟ ପେପର ରଖ। ମନେକର କାଙ୍କିଡ଼ିଆ ପୋକ ଲାଗିଲା, ସେ ପତ୍ରକୁ ଯେଉଁ ପତ୍ର ଲାଗିଛି ସେ ପତ୍ରକୁ କଲେକ୍ସନ କରିକି ଗୋଟେ ଡ୍ରଇଂ ଚାର୍ଟରେ ତାକୁ ଲଗେଇବ, ଏଇଟା ମଧ୍ୟ ତମର ରହିବ। ଆଉ କ'ଣ କରିବ, ସବଜେକ୍ଟ ଏନରେଜମେଣ୍ଟ ଆକ୍ଟିଭିଟିରେ କ'ଣ ରହିବ, ବିଲାତି ବାଇଗଣ କାଙ୍କିଡ଼ିଆ ପୋକ ଫଳବିନ୍ଦା ପୋକ ଲକ୍ଷଣ ପ୍ରତିକାର ବିଷୟରେ ଆଲୋଚନା କର, ଆଉ ଗୋଟେ ହେଲା ଉନ୍ନତ ଚାଷ କୌଶଳ। ହେଲା କି ପିଲାମାନେ, ଏଇଟା ଆମେ ପୁରା ଡିସ୍କସନ୍ କରିଦେଲେ। FA3 ଓସ୍ତାରୁ ଯେଉଁ କ୍ୱେଶ୍ଚିନ୍ ଆସିଥିଲା କ'ଣ କ'ଣ ପ୍ୟାଟର୍ନ ରହିଥିଲା ଆମେ ତାକୁ ଡିସ୍କସନ୍ କରିଦେଲେ। ଧନ୍ୟବାଦ।